ଏଇଟାର ବଲଟା ଉଠି ଯାଇ କ'ଣ ନାଇଁ ଏମିତି ଏଇ ଆମର ଇଏ ମୁଁ ତାଙ୍କ ଆଗରୁ କହିଦେଲି ଭଲ ମାନେ ଆମର ଚିମଡ଼ା ଆଉ ଏଇଟା କେଉଁଠି କାର କହିପାରିବି ଟିକର ପଡ଼ା ଏଇଟା ଏଇଟା ଉଲ୍କା ମାରବେ ତୁମର ପିଲା ଓଡ଼ିଦ ହଁ ଭାଇ ଗୋଟେ ସାହେବ କରିଛ କି ଆଉ ଗୋଟେ ଭଲ କରିଛ ସେମାନେ ଗୋଟେ କରିଛ ନାଇଁ କି ଏ କଣ ଦିଅଟା ଘରକୁ ଗୋଟେ ତ ବଞ୍ଚେଇଛି ହାଣ୍ଡିଆ ଗୋଦାମ ଫାଟି କରୁଛନ୍ତି ମାନେ ମାରିମାନ ଦେଇଛି ଏ ତ ବଡ଼ ଉଠେଇବା ନାହିଁ ବଡ଼ ମୁଁ କହିଦେଉଛି ଆଗରୁ ଏ ତ କିନ୍ତୁ ଉଠେଇବା ନାହିଁ ଏ ବୁଆ ଉଠେଇବା ନାହିଁ 14 ନମ୍ବର ଉଠେଇବା ନାହିଁ ବୁଆ ସିଧା ଗଡ଼େଇ ଦରକାର ଏଇଟା ଗଡ଼େଇବେ ନା ଗୋଟେ ଜିତିଯିବ ହଁ ପାଟି କରୁଛନ୍ତି କଥା